ବୈପାରୀ ଗୁଡ଼ା ଧାନ ମଣ୍ଡିର ଅନିୟମିତତାକୁ ବିରୋଧ କରି ଆସନ୍ତା ବୁଧବାର ବୈପାରୀ ଗୁଡ଼ା ରାଜରାସ୍ତା ବନ୍ଦ କରାଯିବ ବୋଲି ଚାଷୀ ସଂଘ ପ୍ରକାଶ କରିଛନ୍ତି। ମିଲ୍ ମାଲିକ ଏଫେକ୍ୟୁ ନାମରେ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା 3 କେଜି କାଟୁଛନ୍ତି ଏବଂ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କା ଦେବା ନିୟମ, କିନ୍ତୁ ସେମାନେ ନିଜ ଇଚ୍ଛାରେ ଧାନର ମୂଲ୍ୟ ଠିକ୍ କରୁଛନ୍ତି ବୋଲି ଚାଷୀ ପ୍ରକାଶ କରିଛନ୍ତି। ଏଥିରେ ବହୁ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଫଳରେ ଆଜି ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ଏଫେକ୍ୟୁ ନାମରେ ଏହି 1 କେଜି କ୍ୱିଣ୍ଟାଲ ପ୍ରତି କାଟୁଥିବା ବେଳେ ବେପାରୀ ଗୁଡ଼ାରେ କାହିଁକି 3 କେଜି କଟାଯାଉଛି ବୋଲି ଚାଷୀମାନେ ଲ୍ୟାମ୍ପସ୍ ନିର୍ଦ୍ଦେଶକୁ ପ୍ରଶ୍ନ କରିଥିଲେ। ଲ୍ୟାମ୍ପସ୍ ନିର୍ଦ୍ଦେଶକ ନବୀନ ଚନ୍ଦ୍ର ପାତ୍ର ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଚାଷୀମାନେ ସେମାନେ ସରକାରୀ ନିୟମ ଅନୁଯାୟୀ ଧାନର ଠିକ୍ ମୂଲ୍ୟ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଏବଂ ଆଗାମୀ ବୁଧବାର ବେପାରୀଗୁଡ଼ା ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀ ସଂଘର ମନୋଜ ମହାପାତ୍ର, ଗୌରଚନ୍ଦ୍ର ପାତ୍ର, ଆର୍ ଶ୍ରୀନିବାସ ରାଓ, ବିଚିତ୍ର ଜେନା, ପ୍ରଦୀପ ଗୌଡ଼, ନାରାୟଣ କଦମଗୁଡ଼ିଆ, ପ୍ରସନ୍ନ ଗୌଡ଼, ବାଲାଜୀ ରାଓ, ବିଜୟ ମହାପାତ୍ର, ଅଶୋକ ଦାସଙ୍କ ସହ ଅନେକ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆପଣଙ୍କର ପରିଚୟ? ହେଉଛି ନବୀନ ଚନ୍ଦ୍ର ପାତ୍ର, MD ବୈପାରୀରୁ କହୁଛି। ଯେ ବର୍ତ୍ତମାନ ଧାନ ମାଣ୍ଡି ପାର୍ଚେଜ କରାଯାଇଥିଲା, ଚାଷୀମାନେ ଆସିକି ହୋହାଲା କଲେ ଏବଂ ସେମାନେ କହିଲେ ଯେ ବରିଗମା ମାଣ୍ଡିରେ 1.5 କେଜି କଟା ହେଉଛି, ଆମ ବୈପାର ମାଣ୍ଡି କାହିଁ 3 କେଜି ଦେବୁ। ଯେ ପ୍ରକାର କରି ଧାନ ଲୋଡ଼ ହୋଇଥିଲା, କିନ୍ତୁ ଧାନ କାହିଁ ଛାଡ଼ିଲେନି। ଏ ପ୍ରକାର ଚାଷୀମାନେ ସବୁ ସହଯୋଗ ଆନ୍ଦୋଳନ କରି ବର୍ତ୍ତମାନ ମଣ୍ଡିରେ ବସିଲେ। ତାପରେ ବର୍ତ୍ତମାନ ମିଡ଼ିଆ ଆସିବା ପରେ ଡେସିସନ୍ ନେଲେ ଯେ ଆମେ ଆସନ୍ତା ବୁଧବାର ଦିନ ଅର୍ଡ଼ର କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଥିପାଇଁ ଆପଣମାନେ ପ୍ରଶାସନକୁ ଜଣାଇ ଦିଅନ୍ତୁ। ତେଣୁକରି ମୁଁ ପ୍ରଶାସନ ହିସାବରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛି। ଆଚ୍ଛା, ଗାଡ଼ିରେ ରହିଲା, ଗାଡ଼ିରେ ଧାନ ରହିବାଟା ବର୍ତ୍ତମାନ ଆନ୍ଲୋଡ଼ କରିକି ଗୋଦାମ ରଖିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଗୋଦାମ ରଖିଲା ପରେ ନିଷ୍ପତ୍ତି ନେଲା ପରେ ଧାନ ଛଡ଼ା। ଆଚ୍ଛା, ବୋଗୁଡ଼ାରୁ 4-5ଟା ମାଣ୍ଡିରୁ ଉଠିଲା ବାଦ ବି ଆଜି କାହିଁକି? ପ୍ରଥମେ ଡେସିସନ୍ ନେଇଥିଲେ ଚାଷୀ ଭାଇମାନେ, ଆମର 3 କେଜି କାଟିଲେ ଆମେ ସେଠି ରାଜି ଅଛୁ, ଏଫେକ୍ଟିଭ୍ ଆମର ସେଠି ଆସୁନି, ସେମାନେ ରାଜି ହେଇଥିଲେ। ବର୍ତ୍ତମାନ ସେମାନେ ବରିଗମା ଯଦି ଏଫେକ୍ଟିଭ୍ 3 କେଜି 1.5 କେଜି କାଟୁଛନ୍ତି, ଏଫେକ୍ଟିଭ୍ ନାହିଁ ବୋଲି ଆମର କାହିଁ 3 କେଜି କଟାଯିବ ବୋଲି ଏ ପ୍ରକାର ବ୍ୟବହାର କରି ମାଣ୍ଡିକୁ ଆଜି ବନ୍ଦ କଲେ ଏବଂ ଧାନ ମଧ୍ୟ ଛାଡ଼ିବା ପାଇଁ। ସାର୍, ବରିଗମା ଲାଇନ୍ କାହିଁକି 1.5 କେଜି ପାଇଁ ଫାଇନାଲ୍ ହେଲା, ଏପଟେ କାହିଁ 3 କେଜି? ତା ଉପରେ ଆପଣ କ'ଣ କହିବେ? 1.5 କେଜି ସେମାନେ ଫାଇନାଲ୍ କଲେ, ସେଥିରେ ତ କିଛି ଅଭିଯାନ ଆମର ନଥିଲା। ସେମାନେ କହିଲେ ଯେ ଆମ ଧାନ ଭଲ ଅଛି, ତେଣୁ ଆମ ଧାନ ଠିକ୍ ଭାବେ ନିଆଯାଉ ବୋଲି ସବୁ ଲୋକ କହିଛନ୍ତି। ସେ ପ୍ରକାର କଟାଗଲା ଆମର ଏଠି, କିନ୍ତୁ ସେମାନେ ଚାଷୀ ଭାଇମାନେ ନିଜେ ନିଜେ ଡିସାଇଡ଼ କରୁଥିଲେ ଯେ 3 କେଜି ଏଫେକ୍ଟିଭ୍ ଆମର ଆସୁନି, 3 କେଜି ନିଆଯାଉ ବୋଲି ସେମାନେ ରାଜି ହୋଇଥିଲେ। ସେଇ ହିସାବରେ ଧାନ ଆମର ଆଗମନକୁ ଉଠିଥିଲେ। ମନୋଜ କୁମାର ମହାପାତ୍ର, ଚାଷୀ ବୈପାରୀଗୁଡ଼ା ବ୍ଲକ। ଚାଷୀମାନେ ଅଭିଯୋଗ କରୁଛନ୍ତି, ଆଜି କ'ଣ ଅଭିଯୋଗ ହୋଇଥାଏ? ଆମେ ଗତ ଦିନରେ ମିଲର୍ ସାଙ୍ଗରେ ଡିସାଇଡ଼ କରିକି କ୍ୱିଣ୍ଟେଲକୁ 3 କେଜି ପିଛା ଧାନ ଆମେ ବୈପାରୀଗୁଡ଼ା ବ୍ଲକରେ ଦେଉଥିଲୁ। ସେ ହିସାବରେ ଚନ୍ଦ୍ରପଡ଼ା ମଣ୍ଡି, ଦଶମନ୍ତପୁର ମଣ୍ଡି, ବାଲିଗାଁ ମଣ୍ଡିରୁ ଧାନ ମଧ୍ୟ ଉଠିଥିଲା। ଗତ ଦିନରେ ଅନ୍ୟାନ୍ୟ ବ୍ଲକମାନଙ୍କରେ, ବୈପାରୀ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ବ୍ଲକମାନଙ୍କରେ 1.5 କେଜି ଧାନ କଟାଯାଉଛି। ମଣ୍ଡିରେ ଗୋଟେ ଗୋଟେ ମଣ୍ଡିରେ ଧାନ ସ୍ଥିର ହେଉଛି, ଯେଉଁଟା ଚାଷୀ ମନରେ ଅସନ୍ତୋଷ ବ୍ୟାପିଲାଣି। ଆଗାମୀ ଦିନରେ ଏ ଯେଉଁ ମିଲର 1 କେଜି, ପ୍ରଶାସନ 1 କେଜି, ଲ୍ୟାମ୍ପ 1 କେଜି, 3 କେଜି ଧାନକୁ 3 ଜଣ ଭାଗ କରି ନେଉଛନ୍ତି, ସେଇଟା ଚାଷୀ ମଣ୍ଡିରେ ବୋଝ ହେଲା ଭଳିଆ ହେଲାଣି। ଏଣୁ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ଚାଷୀ ନିଜର ନ୍ୟାର୍ଯ୍ୟ ଦାବି ପାଇଲା ଯାଇ ଆମେ ଆନ୍ଦୋଳନ ଜାରି ରଖିବୁ। ଗୌରଚନ୍ଦ୍ର ପାତ୍ର, ଚାଷୀ ବୈପାର ବ୍ଲକ, କୋରାପୁଟ ଜିଲ୍ଲା। କ'ଣ ଅଭିଯୋଗ? ଆମର କ୍ରୟକାରୀ ସଂସ୍ଥା ତଥା ପ୍ରଶାସନର ଯେଉଁ ଧାର୍ଯ୍ୟ, ସରକାରୀ ଧାର୍ଯ୍ୟ ଦର ଠିକ୍ ହେଇଛି, କ୍ୱିଣ୍ଟାଲ ପିଛା 1750 ଟଙ୍କା। ତାପରେ ମଧ୍ୟ ସରକାର ଆମର କଥା ଶୁଣୁନାହାନ୍ତି, ସବୁ କଟନୀ ଛଟନୀ ବନ୍ଦ କଲା। ମନ୍ତ୍ରୀ ମାନେ ଡିକ୍ଲେୟାର କରିଛନ୍ତି ଯେ କଟନୀ ଛଟନୀ ବନ୍ଦ ହେବ, ତାପରେ ମଧ୍ୟ ମିଲର୍ସ ଆସିକିନା 3 କେଜି 4 କେଜି ଧାନ ଆମକୁ ମାଗୁଛନ୍ତି, ଯାହାଫଳରେ କି ଚାଷୀ ଦେବାକୁ ନାରାଜ ଅଛନ୍ତି। ଆମକୁ 1750 ଟଙ୍କା ହିସାବରେ ଧାନ କ୍ୱିଣ୍ଟାଲ ପିଛା ଦିଆଯାଉ, ତାହେଲେ ଆମେ ଧାନ ଦେବୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଆମେ ଚାଷୀ ହେବାକୁ ବାଧ୍ୟ ହେବୁ। ଏଣୁକରି ଆମେ ଆଗାମୀ ବୁଧବାର ଦିନ ରାସ୍ତା ବନ୍ଦ କରିବା ପାଇଁ ଆମର ବୈପାରିଆ ବ୍ଲକର କୃଷକ ସମାଜ ତରଫରୁ ସର୍ବସମ୍ମତିକ୍ରମେ
ଆମେ ଠିକ୍ କଲୁ, ଏବଂ ଯଦି ମିଲିୟର 1750 ଟଙ୍କା ଧାନ ଉଠେଇବେ ତାହେଲେ ଆମର କିଛି କହିବାର ନାହିଁ। ଯଦି କଟନି ଛଟନି ହବ ତାହେଲେ ରାସ୍ତାକୁ ଆମେ ଅବରୋଧ କରିବୁ ଏବଂ ରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାରେ ଓହ୍ଲେଇକିନା ହେଲେ ସରକାର ପ୍ରଶାସନ ଏଥିପାଇଁ ଦାୟୀ ରହିବେ। ଏଇଟା ଆମର ନିଷ୍ପତ୍ତି ନିଆଗଲା ଆଜି ସର୍ବସମ୍ମତି କ୍ରମେ।